ପ୍ରଥମ କଥା ହେଉଛି ଯେଉଁମାନେ RT-PCR ବା ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ପଜିଟିଭ୍ ହେଲେ COVID-19 ପାଇଁ ଏବଂ ତାଙ୍କ ଠାଙ୍ଗରେ ବିଶେଷ କିଛି ସିମ୍ପଟମ୍ ନାହିଁ, କୋଭିଡ଼ ବେମାରୀର ସିମ୍ପଟମ୍ସ ବା ଲକ୍ଷଣ ବହୁତ ପ୍ରକାର ହେଇପାରେ, ତାକୁ ଗୋଟେ କରାଯାଇଛି, ଗ୍ରେଡ଼ିଂ କରାଯାଇଛି ମାଇଲ୍ଡ, ମଡରେଟ୍, ସିଭିଅର ଓ କ୍ରିଟିକାଲ୍। ଯେଉଁମାନେ ସିଭିଅର ଓ କ୍ରିଟିକାଲ୍ ସେମାନଙ୍କର ହୋମ୍ ଆଇସୋଲେସନ୍ର ପ୍ରଶ୍ନ ଉଠୁ ନାହିଁ, ସେମାନେ ହସ୍ପିଟାଲାଇଜ୍ ହେବେ। ଯେଉଁମାନଙ୍କର ମାଇଲ୍ଡ ସିମ୍ପଟମ୍ ମାନେ ଦେହ ହାତ ବିନ୍ଧିବା, ଦରଜ ହେବା, ମୁଣ୍ଡ ବଥେଇବା, ଅବସ ଲାଗିବା ଏବଂ ଏଇ ଯେଉଁ ଦ୍ୱିତୀୟ ଲହରରେ ଯେଉଁ କୋଭିଡ଼ ସିମ୍ପଟମ୍ ଦେଖାଯାଉଛି ସେଥିରେ ଆମର ଦେଖାଯାଉଛି ଝାଡ଼ା ବାନ୍ତି ଲାଗିବା, ପେଟ ମୋଡ଼ି ହେବା ଏବଂ ଆନ୍ତରିକ କମ୍ପ୍ଲେନ୍ ଗୁଡ଼ିକ ମଧ୍ୟ ବେଶୀ ଆସୁଛି। ସେ ଯାହା ହଉ, ଯଦି ସେହିଭଳି କିଛି ସିମ୍ପଟମ୍ ଦେଖାଗଲା ତାହେଲେ ଯେଉଁମାନଙ୍କର ଦେହ ହାତ ବିନ୍ଧୁଛି ସେମାନେ ସାଧା ପାରାସିଟାମଲ୍ ବଟିକା, ଯେଉଁଟାକି କ୍ରୋସିନ୍ ବା କାଲ୍ପୋଲ୍ ଏଇଭଳିଆ, ପାଇରିଜେସିକ୍ ଏଇଭଳିଆ ବଟିକା ସେମାନେ ଖାଇବା ପରେ, ଖାଦ୍ୟ ନେବା ପରେ ଗୋଟିଏ 500 ମିଲିଗ୍ରାମର ଦିନକୁ 2 ଥର ବା 3 ଥର ଖାଆନ୍ତୁ। ଅତି ଯେଉଁମାନଙ୍କ ଟିକିଏ ଶରୀର ପୃଥୁଳ ସେମାନେ 650 ମିଲିଗ୍ରାମ ବଟିକା ମଧ୍ୟ ଖାଇପାରିବେ। ଯଦି ସେଥିରେ କମୁନାହିଁ, କାଶ ଛିଙ୍କ ହେଉଛି, ମୁଣ୍ଡ ଭାରି ଭାରି ଲାଗୁଛି, ତାହେଲେ କେତେ ଗୁଡ଼ିଏ ଔଷଧ ମିଳୁଛି ଯେଉଁଥିରେ କି ପାରାସିଟାମଲ୍ ସହିତ ଡିକଞ୍ଜେଷ୍ଟାଣ୍ଟ ମିଶିକି ଅଛି, ଫିନାଇଲ୍ ଏଫ୍ରିନ୍ ଭଳିକା ମିଶିକି ଅଛି, ସେଗୁଡ଼ିକ ନା ନେବା ଉଚିତ ହେବନି। ତଥାପି ସେହି ବଟିକା ଗୁଡ଼ିକ ମଧ୍ୟ ସେମାନେ ବ୍ୟବହାର କଲେ ମୁଣ୍ଡ ବଥା, ନାକରୁ ପାଣି ବହିବା କମିବ। ତା ସତ୍ତ୍ୱେ ଯଦି ନାକରୁ ପାଣି ବହିଲା, ନାଜାଲ୍ ଡ୍ରପ୍ ଯେମିତି ବଜାରରେ ମିଳୁଛି, ଯେଉଁଗୁଡ଼ାକ ସର୍ଦ୍ଦି କାଶ ଛିଙ୍କ ଆମେ ବ୍ୟବହାର କରୁଛେ, ସେ ନାଜାଲ୍ ଡ୍ରପ୍ ମଧ୍ୟ ପକାଇବା। ଯେଉଁମାନଙ୍କର କାଶ ହେଉଛି, କାଶ ବେଶୀ ହେଉଛି, ସେମାନେ କାଶ କମାଇବା ପାଇଁକା କଫ୍ ସିରପ୍ ବ୍ୟବହାର କରିପାରିବେ, ଯେଉଁଗୁଡ଼ାକ କଫ୍ ସପ୍ରେସନ୍, ଯେଉଁଥିରେ ଡେକ୍ସଟ୍ରୋମେଥରଫାନ୍ କଫ୍ ସିରପ୍ ଅଛି, କିଛିଟା ମଧ୍ୟ କୋଡ଼ିନ୍ କଫ୍ ସିରପ୍ ଅଛି, ତାକୁ ଖାଇଲେ କ'ଣ ହେବ, ଗୁଆଫିନେସନ୍ ଥାଇକିରି ତଣ୍ଟିଟା ଟିକିଏ ଆମକୁ ଭଲ ଲାଗିବ ଏବଂ କାଶ କମିଯିବ। କାଶ ହେଲେ କ'ଣ ହେବ, କାଶ ମାଧ୍ୟମରେ ଭୂତାଣୁ ମଧ୍ୟ ଅନ୍ୟମାନଙ୍କୁ ସଂକ୍ରମିତ କରିପାରେ, ତେଣୁକରି କାଶଟାକୁ ନିହାତି କମାଇବାକୁ ପଡ଼ିବ। ଯେଉଁମାନଙ୍କର ଆନ୍ତରିକ କମ୍ପ୍ଲେନ୍ ହେଉଛି, ଝାଡ଼ା ହେଲା, ବାନ୍ତି ହେଲା, ସେମାନେ ନିଶ୍ଚୟ ଯଥେଷ୍ଟ ତରଳ ପଦାର୍ଥ ଖାଇବା ଉଚିତ, ଯେମିତିକି ତାଙ୍କର ଡିହାଇଡ୍ରେସନ୍ ନହୁଏ, ରକ୍ତ ଶରୀରରେ ଜଳ ଅଂଶ କମି ନଯାଏ, ଲବଣ ଅଂଶ କମି ନଯାଏ। ସେମାନେ ବିଶେଷ କରି ଲେମ୍ବୁ ଲୁଣ ସର୍ବତ ନିଜେ କରି ପିଇପାରନ୍ତି, ORS ଯଦି ଡାଇବେଟିସ୍ ନାହିଁ ORS ପିଇପାରନ୍ତି, ଯେମିତି ହେଲେ ଯଥେଷ୍ଟ ପାଣି ପିଇବେ, ହାଇଡ୍ରେସନ୍ଟାକୁ ମେଣ୍ଟେନ୍ କରିବେ। ସୋ ଏଗୁଡ଼ିକ ହେଲା ଯେମିତି ଆମେ ନିଜେ ଯାହା ସବୁ କରିପାରିବା, ଯେଉଁମାନେ ଆଇସୋଲେସନ୍ରେ ରହୁଛନ୍ତି କରୋନା କୋଭିଡ଼ ପଜିଟିଭ୍ ହେବା ପରେ।